Identity, ୱାନନେସ୍। କିନ୍ତୁ ବାଚ୍ୟାର୍ଥ, ଡାଇରେକ୍ଟ ମିନିଂ ସମ୍ଭବ ନାହିଁ। ତ ବାଚ୍ୟାର୍ଥ, ଡାଇରେକ୍ଟ ମିନିଂ କାହିଁକି ସମ୍ଭବ ନାହିଁ? ଯୋଉଠି ବାଚ୍ୟାର୍ଥ ସମ୍ଭବ ନାହିଁ, ସେଇଠି ଆମକୁ ଲକ୍ଷ୍ୟାର୍ଥକୁ ଯିବାକୁ ପଡିବ। ଆକୁ ଟେକ୍ନିକାଲି କୁହାଗଲା ଲକ୍ଷଣ ବାକ୍ୟ। ବୁଝିପାରୁଛନ୍ତି ତ? ଆମେ ଏଇ ଡିସ୍କସନରେ ଥିଲେ 44, 44, 45 ଦିଟା ଜାଗାରେ ଆମେ ଦେଖିଛେ। ତ ପ୍ରଥମେ କହୁଛନ୍ତି ତତ୍ ପଦ, ତ୍ୱମ୍ ପଦର ବାଚ୍ୟାର୍ଥ କଣ, ମାନେ ଡାଇରେକ୍ଟ ମିନିଂ କଣ, ଏବଂ ତତ୍ ପଦର ଡାଇରେକ୍ଟ ମିନିଂ କଣ। ତ୍ୱମ୍ ପଦ ମାନେ ଯୋଉ ଆମେ ବା ମୁଁ, ଯୋଉ ଜୀବ, ରାଜୁ, ରାଜୁ। ତାର ରାଜୁ, ବାଚ୍ୟାର୍ଥ ରାଜୁ। କଣ, ଡାଇରେକ୍ଟ ଅର୍ଥ କଣ ନା ଅନ୍ତଃକରଣ ସମ୍ଭିନ୍ନ ବୋଧ। ତ୍ୱମ୍ ପଦ କିଏ ନା ଯୋଉ ବୋଧ, ଯୋଉ ଚୈତନ୍ୟ ତତ୍ତ୍ୱ ଅନ୍ତଃକରଣ ସମ୍ଭିନ୍ନ, ଅନ୍ତଃକରଣ ଅବଚ୍ଛିନ୍ନ, ମାନେ ଯୋଉ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଅଛି, ଯୋଉ ଉପାଧି ଅଛି, ତା ସହିତ ବର୍ତ୍ତମାନ କଣ୍ଡିସନ ହେଇଯାଇଛି। ତ କଣ ହବ ନା ଅନ୍ତଃକରଣ, ମନର ଗୁଣ ଧର୍ମ ଚୈତନ୍ୟ ଉପରେ, ଆତ୍ମ ଉପରେ ଦେଖାଯିବ। ଯଦିଓ ଆତ୍ମତତ୍ତ୍ୱ ଚୈତନ୍ୟ ହଉଛି ସଂସାରରୁ ଫ୍ରି, ମୁକ୍ତ, ବର୍ତ୍ତମାନ ସେ ଚୈତନ୍ୟ ତତ୍ତ୍ୱ କଣ ଭଳି ଅନୁଭବ ହଉଛି? ସଂସାରୀ। ଏବଂ ଏଇ ଯୋଉ ତ୍ୱମ୍ ପଦ, ଜୀବ କେଉଁ ରୂପରେ ଏକ୍ସପ୍ରେସ ହଉଛି? ଅସ୍ମତ୍ ପ୍ରତ୍ୟୟ ଶବ୍ଦୟ। ଏ ଜୀବ ବା ତ୍ୱମ୍ ପଦ ଏଭେଲେବୁଲ କିପରି ନା ଅହಂ ପ୍ରତ୍ୟୟ, I thought, ଅହಂ, ଅହಂ। ଆମ ଭିତରେ ଯୋଉ ମୁଁ, ମୁଁ ଶବ୍ଦ ଆସୁଛି, ସେ ମୁଁ ଶବ୍ଦ ହଉଛି ଏଠି ତ୍ୱମ୍ ପଦ ବା ଜୀବ। କ୍ଲିୟର ଏତିକି? କାହିଁକିନା ଆମେ ଯେ ତ୍ୱମ୍ ପଦ ନ ଜାଣିଲେ, ତତ୍ ପଦ ନ ଜାଣିଲେ, ଆମେ କିପରି ଐକ୍ୟ ହେବା, ଐକ୍ୟ କରିବା? ଏବଂ ଆର ଡାଇରେକ୍ଟ ଅର୍ଥ ଆମେ ଜାଣିବା ଦରକାର, ଦେନ୍ ତାର ଲକ୍ଷ୍ୟାର୍ଥକୁ ଯିବା। ତ ଡାଇରେକ୍ଟ ଅର୍ଥ ମାନେ ଏତିକି, ପରମାତ୍ମା ବା ତତ୍ପଦ ବା ଈଶ୍ୱର ର ଡାଇରେକ୍ଟ ମିନିଂ କଣ, ବାଚ୍ୟାର୍ଥ କଣ? 45 ନମ୍ବର ଶ୍ଲୋକରେ ଆମେ ଦେଖିଛେ, ମାୟା ଉପାଧି ଅତଃ ଜଗତ ୟୋନିଃ। ସେଇ ଚୈତନ୍ୟ ତତ୍ତ୍ୱ, ଗୋଟେ ଚୈତନ୍ୟ ତତ୍ତ୍ୱ କଣ ଉପାଧି ନା ମାୟା ଉପାଧି। ମାନେ କଣ? ମାୟା ଦ୍ଵାରା ଆଇଡେଣ୍ଟିଫାଏ, ବ୍ରହ୍ମ ପ୍ଲସ ମାୟା। ସେଥିପାଇଁ ତାକୁ କୁହାଗଲା ଜଗତ ୟୋନି। ସେଇ ଚୈତନ୍ୟ ତତ୍ତ୍ୱ ଜଗତ ସୃଷ୍ଟି କରିବା ପାଇଁ ସେ କାରଣ ହେଇଗଲେ। କେବଳ ବ୍ରହ୍ମ, ନୋ ଜଗତ। ବ୍ରହ୍ମରେ ଜଗତ ନାହିଁ। ବ୍ରହ୍ମକୁ ବ୍ରହ୍ମ ବୋଲି ଜାଣିଦେଲେ ଜଗତ ହେଇପାରିବ ନାହିଁ। ତ ବ୍ରହ୍ମରେ ଯୋଉ ମାୟା ତତ୍ତ୍ୱ ଅଛି, ତାକୁ ଜଗତ ୟୋନି ବୋଲି କୁହାଗଲା। କ୍ଲିୟର? ଏବଂ ଜଗତ ତିଆରି କରିବା ପାଇଁ ଜଗତ ବିଷୟରେ ଜ୍ଞାନ ଥିବାକୁ ପଡିବ। ସେଥିପାଇଁ ସର୍ବଜ୍ଞତ୍ୱାଦି। ଆମେ କଣ ଡିସ୍କସନ କରୁଛେ? ତତ୍ପଦ। ଏବଂ ତତ୍ପଦର ଡାଇରେକ୍ଟ ମିନିଂ କଣ, ଡାଇରେକ୍ଟ ଅର୍ଥ ତ ସର୍ବଜ୍ଞ, ସର୍ବେଶ୍ୱର, ସର୍ବଶକ୍ତିମତ୍ୱ, ଅଲ୍ ଜ୍ଞାନ, ଅଲ୍ ପାୱାର। ଏବଂ ପାରୋକ୍ଷ ସବଲହ। ଏଠି ସବଲ ମାନେ ବିଶିଷ୍ଟ, କ୍ୱାଲିଫାଇଡ। ଈଶ୍ୱର ବା ବ୍ରହ୍ମ ବା ତତ୍ପଦର ଡାଇରେକ୍ଟ ମିନିଂ ହଉଛି ପରୋକ୍ଷ, ମାନେ ମୋଠୁ ଅଲଗା। ଜୀବ ବ୍ରହ୍ମ ନାହିଁ, ଡାଇରେକ୍ଟ ଅର୍ଥରେ ହବନି। ହଁ, କିନ୍ତୁ ପ୍ରକୃତରେ ଏଇ ଯୋଉ ଈଶ୍ୱର, ତାର ରିଏଲ ନେଚର କଣ? ସତ୍ୟ। କୁଆଡେ ଗଲା ସେ ଶ୍ଲୋକ? 45 ନମ୍ବର। ସତ୍ୟାଦି ଆତ୍ମକ। ଆତ୍ମକ ମାନେ ସ୍ୱରୂପ। ପ୍ରକୃତରେ ଯୋଉ ବ୍ରହ୍ମ, ଈଶ୍ୱର ବା ସର୍ବଜ୍ଞ, ସର୍ବଶକ୍ତି, ଏସବୁ ରିଏଲ ନେଚର ନାହିଁ ତତ୍ପଦର। ତତ୍ପଦର ରିଏଲ ନେଚର ହଉଛି ସତ୍ୟ ଆଦି ଆତ୍ମକ, ମାନେ ସତ୍ୟ, ଜ୍ଞାନ, ଆନନ୍ଦ। କିନ୍ତୁ ମହାବାକ୍ୟ କଣ କହୁଛି ଆଜ୍ଞା? ଏଇ ଯୋଉ ତତ୍ପଦ ଏବଂ ତ୍ୱମ୍ ପଦ ଏକ, କିନ୍ତୁ ଡାଇରେକ୍ଟ ଯଦି ଆମେ ନେବା, ଏ ସମ୍ଭବ ନାହିଁ। ଜୀବ ହଉଛି ସଂସାରୀ, ଈଶ୍ୱର ହଉଛନ୍ତି ଅସଂସାରୀ। ବର୍ତ୍ତମାନ ଆମେ ଦେଖିଲେ ଜଣେ ସୃଷ୍ଟିକୁ ତିଆରି କରିବା ବାଲା, ଆମେ ସୃଷ୍ଟିରେ ତିଆରି ହେଇଛେ, ଆସିଛେ। ସୁଖ ଦୁଃଖ ଆମେ ଭୋଗୁଛେ, ସେ ସୁଖ ଦୁଃଖକୁ କଣ୍ଟ୍ରୋଲ କରୁଛନ୍ତି। ତ ଦି ଜଣ ସମାନ କିପରି ହେବେ? ଚାଲନ୍ତୁ ନେକ୍ସଟ ଶ୍ଲୋକ ପଢିବା, 46 ନମ୍ବର ଶ୍ଲୋକ। ପ୍ରତ୍ୟକ୍ ପରୋକ୍ଷତେ କସ୍ୟ ସଦ୍ୱିତୀୟତ୍ୱପୂର୍ଣ୍ଣତା ବିରୁଧ୍ୟତେ ୟତସ୍ତସ୍ମାत् ଲକ୍ଷଣା ସମ୍ପ୍ରବର୍ତ୍ତତେ। ଆଉ ଥରେ, ପ୍ରତ୍ୟକ୍ ପରୋକ୍ଷତେ କସ୍ୟ ସଦ୍ୱିତୀୟତ୍ୱପୂର୍ଣ୍ଣତା ବିରୁଧ୍ୟତେ ୟତ ତସ୍ମାत् ଲକ୍ଷଣା ସମ୍ପ୍ରବର୍ତ୍ତତେ। ଏଠି ପ୍ରଶ୍ନ ଆସେ, ଯୋଉ ଅର୍ଥ ଆମେ ନେଲେ ତତ୍ ଆଉ ତ୍ୱମ୍, ରୁଲ ହଉଛି ପ୍ରଥମେ ଡାଇରେକ୍ଟ ମିନିଂ ଯେକୌଣସି ସେଣ୍ଟେନ୍ସର ଦେଖିବା ଦରକାର। ଡାଇରେକ୍ଟ ଅର୍ଥ, ଯଦି ଡାଇରେକ୍ଟ ଅର୍ଥ କାମ ଦଉନି, ଆମେ ଲକ୍ଷଣ ଅର୍ଥକୁ ଯିବା। ଇମ୍ପ୍ଲାଇଡ ମିନିଂ, ଇଣ୍ଡିକେଟିଭ ମିନିଂ, ଡାଇରେକ୍ଟ ବୁଝଉନି, ଇଣ୍ଡିକେଟ କଣ କରଉଛି, ଆଉ ଗୋଟେ କଣ ବୁଝଉଛି। ତ ଏଇଠି ଯଦି ଡାଇରେକ୍ଟ ମିନିଂ ଆମେ ଦେଖିବା ବା ନେବା, ସେ କହୁଛନ୍ତି ଯେ ବିରୋଧ। କଣ ଦେଖନ୍ତୁ, ଲେଖା ହେଇଛି ୟତଃ, ଯେହେତୁ, ଏହି କାରଣ, ଏକସ୍ୟ ଏବ, ଏ ଯୋଉ ତତ୍ ଆଉ ତ୍ୱମ୍, ଏ ଯୋଉ ଦିଟା ଶବ୍ଦ ଦିଆଗଲା, ଜୀବ ଆଉ ବ୍ରହ୍ମ, ଯୋଉ ଦିଟା ଶବ୍ଦ ଦିଆଗଲା, ଯଦି ଆମେ ଏକ ବୋଲି ଭାବିବା, କଣ ହବ ନା ଏ ଦିଟା ଜିନିଷ ଘଟିବ। ପ୍ରତ୍ୟକତା, ଦେଖନ୍ତୁ ଲେଖା ହେଇଛି ପରୋକ୍ଷତା, ପ୍ରତ୍ୟକ ପରୋକ୍ଷତା। ଇଏ ଗୋଟେ ଅସୁବିଧା ହବ। ପ୍ରତ୍ୟକ ଆଉ ପରୋକ୍ଷ। ପ୍ରତ୍ୟକ କାହା ପାଇଁ? ଜୀବ ପାଇଁ ଲାଗୁ ହବ। ଏବଂ ପରୋକ୍ଷ କାହା ପାଇଁ? ବ୍ରହ୍ମ ପାଇଁ। ଯଦି ଡାଇରେକ୍ଟ ମିନିଂ ଯଦି ନେବା, ଏଇଠି ଯାହା ଲେଖାଯାଇଛି, ଜୀବ ବିଷୟରେ କୁହାଗଲା ମାନେ ପ୍ରତ୍ୟକ। ପ୍ରତ୍ୟକ ମାନେ ଇନର, କ୍ଲିୟର? ପରୋକ୍ଷ ମାନେ ଦୂର ବା ଅଲଗା, ଜୀବଠୁ ଅଲଗା। କିନ୍ତୁ ଏଠି ଐକ୍ୟ କୁହାଯାଉଛି। ଇଏ ହେଲା ଗୋଟେ ପ୍ରୋବ୍ଲେମ। ଦ୍ୱିତୀୟ ପ୍ରୋବ୍ଲେମ, ସଦ୍ୱିତୀୟତ୍ୱ ପୂର୍ଣ୍ଣତା। ଯଦି ଡାଇରେକ୍ଟ ମିନିଂ ନେବା, ଇଏ ଦ୍ୱିତୀୟ ପ୍ରୋବ୍ଲେମ ଆସିବ। କଣ? ଦ୍ୱିତୀୟତ୍ୱ। ଦ୍ୱିତୀୟତ୍ୱ ମାନେ ଦ୍ୱୈତ। ଜୀବ ଦ୍ୱୈତ ହେଇଯାଏ ଏବଂ ବ୍ରହ୍ମ ଏଠି ପୂର୍ଣ୍ଣ ବୋଲି କୁହାଗଲା। ଦେଖନ୍ତୁ, ଜୀବ ଦ୍ୱୈତ ମାନେ ଆମେ ବୁଝୁଛେ ଆପଣ, ମୁଁ, ସିଏ, ଇଏ ଅଲଗା। ଈଶ୍ୱର ପୂର୍ଣ୍ଣ ବୋଲି ଆପଣ କେମିତି ଜାଣିବେ? କାରଣ ଈଶ୍ୱର ହଉଛନ୍ତି ବ୍ରହ୍ମ। ଶାସ୍ତ୍ରରେ କୁହାଯାଇଛି, ଈଶ୍ୱରଙ୍କୁ ବ୍ରହ୍ମ ବୋଲି କୁହାଯାଇଛି। ଈଶ୍ୱର କେବେ ଦ୍ୱୈତ ହେଇବେନି, ଜୀବ ହିଁ ଦ୍ୱୈତ ହେଇଛନ୍ତି। ତ ଗୋଟେ ଦ୍ୱୈତ ହେଇଗଲା ଆଉ ଗୋଟେ ପୂର୍ଣ୍ଣ ହେଇଗଲା। ତ ଏହି ଦିଟା ବିରୁଧ୍ୟତେ। ବିରୁଧ୍ୟତେ ମାନେ କଣ? ବିରୋଧ। ଗୋଟେ ଦ୍ୱିତୀୟ ମାନେ ଗୋଟେ ଲିମିଟେଡ ଆଉ ଗୋଟେ ଅନଲିମିଟେଡ। ଗୋଟେ ପ୍ରତ୍ୟକ ମାନେ କ୍ଲୋଜ। ମୁଁ ଜୀବ ମାନେ କଣ ବୁଝୁଛେ ଆମେ? ଭିତରେ, ଏଇଠି। ବ୍ରହ୍ମ କହିଲେ ମୋଠୁ ଅଲଗା, ଦୂର, ପରୋକ୍ଷ। ତ ଏଇସବୁ ଭେଦ ପଳେଇ ଆସୁଛି, ଏଇ ବିରୋଧ ପଳେଇ ଆସୁଛି। ତ ନେକ୍ସଟ ଶ୍ଲୋକରେ କହିବେ ଲକ୍ଷଣ ସମ୍ପ୍ରବର୍ତ୍ତତେ। ଯୋଉଠି ବାଚ୍ୟାର୍ଥ କାମ ଆସୁନି, ସେଟା ଲକ୍ଷଣାର୍ଥକୁ ଯାଅ। ପଢ ତାପର ଶ୍ଲୋକ 47। ମାନାନ୍ତର ବିରୋଧେ ତୁ ମୁଖ୍ୟାର୍ଥସ୍ୟ ପରିଗ୍ରହେ ମୁଖ୍ୟାର୍ଥେନାବିନାଭୂତେ ପ୍ରତୀତି ଲକ୍ଷଣା ଉଚ୍ୟତେ। ଆଉ ଥରେ, ମାନାନ୍ତର ବିରୋଧେ ତୁ ମୁଖ୍ୟାର୍ଥସ୍ୟ ପରିଗ୍ରହେ ମୁଖ୍ୟାର୍ଥେନାବିନାଭୂତେ ପ୍ରତୀତି ଲକ୍ଷଣୋଚ୍ୟତେ। ଏଇଠି କଣ କହିଲେ? ବାଚ୍ୟାର୍ଥ ଯଦି ଆପ୍ଲାଏ କରିବା ତତ୍ତ୍ୱମସି ମହାବାକ୍ୟରେ, ବାଚ୍ୟାର୍ଥ ମାନେ ଡାଇରେକ୍ଟ ମିନିଂ, ଯେମିତି ଲେଖା ହେଇଛି ସେମିତି ନେବା, ତେବେ ପ୍ରୋବ୍ଲେମ ହେଇଯାଉଛି। ତ ଆମକୁ ଲକ୍ଷଣ ବାକ୍ୟକୁ ଯିବାକୁ ପଡିବ। ତ ଲକ୍ଷଣ ବାକ୍ୟ କଣ? ଏ 47 ନମ୍ବର ଶ୍ଲୋକରେ କହିଲେ ମୁଖ୍ୟ ଅର୍ଥସ୍ୟ ପରିଗ୍ରହେ। ଯେତେବେଳେ ଏଠି ମୁଖ୍ୟ ଅର୍ଥ ମାନେ ବାଚ୍ୟାର୍ଥ, ଡାଇରେକ୍ଟ ମିନିଂ। ଯେତେବେଳେ ମୁଖ୍ୟ ଅର୍ଥ ନିଆଯାଏ, ଡାଇରେକ୍ଟ ମିନିଂ ଗ୍ରହଣ କରାଯାଏ, କଣ ହୁଏ? ମାନା ଅନ୍ତରେ ବିରୋଧେ। ମାନ ମାନେ ଏଠି ପ୍ରମାଣ, ପ୍ରମାଣ ମାନେ ଜ୍ଞାନ। ତ ଏ ଯୋଉ ଜୀବ ବ୍ରହ୍ମ ବିଷୟରେ ଯୋଉ ଜ୍ଞାନ ପ୍ରମାଣ ବିରୋଧ ହେଇଯାଉଛି। ସେଥିପାଇଁ ମୁଖ୍ୟାର୍ଥେନ ଅବିନାଭୂତେ ପ୍ରତୀତି ସା ଲକ୍ଷଣା ବୃତ୍ତି। ମାନେ କଣ କହୁଛନ୍ତି ଆଜ୍ଞା? ସିମ୍ପଲ ଭାଷାରେ ବୁଝେଇ ଦଉଛି। ଆପଣ ଏଠି ପୁରା ଡାଇରେକ୍ଟ ମିନିଂକୁ ତ୍ୟାଗ କରିବା ଦରକାର ନାହିଁ। ମୁଖ୍ୟ ଅର୍ଥେନ ଅବିନାଭୂତେ ମାନେ ମୁଖ୍ୟ ଅର୍ଥକୁ ପୁରା ଛାଡିବା ଦରକାର ନାହିଁ, ଏକ୍ଜାକ୍ଟଲି ତ୍ୟାଗ କରିବା ଦରକାର ନାହିଁ, କିନ୍ତୁ ତାର ଅର୍ଥ ଆମକୁ ଅଲଗା ନେବାକୁ ପଡିବ, ଯାହାକୁ କୁହାଗଲା ଲକ୍ଷଣା ବୃତ୍ତି। ବୁଝିପାରିଲେ? ଯୋଉଟା ସେ ନିଜେ ବୁଝେଇବେ। ଏବଂ ଲକ୍ଷଣ ମାନେ ଲକ୍ଷଣା ବୃତ୍ତି ବି ତିନି ପ୍ରକାରର: ଜହତ ଲକ୍ଷଣ, ଅଜହତ ଲକ୍ଷଣ, ଆଉ ଗୋଟେ ହେଲା ଜହତା ଜହତ ଲକ୍ଷଣ ବା ଭାଗ ତ୍ୟାଗ ଲକ୍ଷଣ। ତ ନେକ୍ସଟ ଶ୍ଲୋକରେ କହିବେ, ଅନ୍ୟ ଦିଟା ଲକ୍ଷଣ ବୃତ୍ତି ଏଇଠି କାମ ଦବନି, ଆପ୍ଲିକେବୁଲ ନାହିଁ, ଭାଗ ତ୍ୟାଗ ଲକ୍ଷଣ ହିଁ ନିଆଯିବ। ପଢନ୍ତୁ। ମୁଁ ଜାଣିଛି ଏ ଟପିକ ଆପଣମାନଙ୍କ ପାଇଁ ଟିକେ କଷ୍ଟ, କିନ୍ତୁ ଶୁଣିବାକୁ ପଡିବ। କଣ କରିବା, କମ୍ପ୍ଲିଟ ଟେକ୍ସଟ କମ୍ପ୍ଲିଟ କରିବା। 48 ନମ୍ବର। ତତ୍ତ୍ୱମସ୍ୟାଦି ବାକ୍ୟେଷୁ ଲକ୍ଷଣା ଭାଗ ଲକ୍ଷଣା ସୋୟମିତ୍ୟାଦି ବାକ୍ୟସ୍ଥ ପଦୟୋରିବ ନାପରା। ଆଉ ଥରେ, ତତ୍ତ୍ୱମସ୍ୟାଦି ବାକ୍ୟେଷୁ ଲକ୍ଷଣା ଭାଗ ଲକ୍ଷଣା ସୋୟମିତ୍ୟାଦି ବାକ୍ୟସ୍ଥ ପଦୟୋରିବ ନାପରା। କଣ କହୁଛନ୍ତି? ସୋୟମ ଇତ୍ୟାଦି ବାକ୍ୟସ୍ଥ ପଦୟୋଃ ଇବ ତତ୍ତ୍ୱମସ୍ୟାଦି ବାକ୍ୟେଷୁ ୟା ଲକ୍ଷଣା ସା ଭାଗ ଲକ୍ଷଣା ଭବତି, ଅପରା ନ ଭବତି। କଣ କହୁଛନ୍ତି? ୟା ଲକ୍ଷଣା, ଯେଉଁ ଲକ୍ଷଣ ବୃତ୍ତି, ସା ଭାଗ ଲକ୍ଷଣା ଭବତି, ତାକୁ ଭାଗ ମାନେ ଭାଗ ତ୍ୟାଗ ଲକ୍ଷଣ କୁହାଯାଏ। ଯେଉଁ ଲକ୍ଷଣ ବୃତ୍ତି ମାନେ କଣ? ଯୋଉ ତିନୋଟି ଲକ୍ଷଣ ବୃତ୍ତି କୁହାଯାଇଛି, ସେଇ ଭିତରୁ ଇଏ ହଉଛି ଭାଗ ତ୍ୟାଗ ଲକ୍ଷଣ। କିପରି ନା ଉଦାହରଣ ଦିଆଯାଇଛି, ସୋୟମ ଇତ୍ୟାଦି ବାକ୍ୟସ୍ଥ। ସୋୟମ ଇତି ମାନେ କଣ? ସୋୟମ ଦେବଦତ୍ତ, ଅଲରେଡି ଆମେ ଦେଖିଛେ। ସହ ଅୟମ ଦେବଦତ୍ତ, ସହ ଦେବଦତ୍ତ, ଅୟମ ଦେବଦତ୍ତ। ସେହି ଦେବଦତ୍ତ ମାନେ 15 ବର୍ଷ ତଳେ, ସେହି ଦେବଦତ୍ତ ମାନେ ଗୋଟେ ଅନ୍ୟ ସ୍ଥାନରେ, ଦିଲ୍ଲୀରେ କି ବମ୍ବେରେ। ଅୟମ ଦେବଦତ୍ତ ମାନେ 15 ବର୍ଷ ପରେ ଅନ୍ୟ ସ୍ଥାନରେ। ହଁ, ତ ସ୍ଥାନ ଅଲଗା, ସମୟ ଅଲଗା, ରୂପ ଅଲଗା। ତ ଆପଣ କଣ କରିବେ? ଏଇ ସେଣ୍ଟେନ୍ସରେ କଣ ହେଲା ନା ସେହି ଦେବଦତ୍ତକୁ ବି ତ୍ୟାଗ କରିବେ, ଏହି ଦେବଦତ୍ତକୁ ବି ତ୍ୟାଗ କରିବେ। ମାନେ ସେହି ସମୟ, ସେହି ସ୍ଥାନ, ଏହି ସମୟ, ଏହି ସ୍ଥାନ, ସେଇ ରୂପ, ଏଇ ରୂପ। କିନ୍ତୁ କମନ କଣ ନା ମିଷ୍ଟର ଦେବଦତ୍ତ। ବୁଝିପାରୁଛନ୍ତି କି ନାଇଁ? ଯଦି ଆପଣଙ୍କ ସେଇ ଦେବଦତ୍ତ ହଉଛି ଏହି ଦେବଦତ୍ତ, ଆପଣଙ୍କ କେମିତି ସମ୍ଭବ ଆଜ୍ଞା? ମୁଁ ତାକୁ ବମ୍ବେରେ ଦେଖିଥିଲି, ଏବେ ମୁଁ ତାକୁ ଓଡ଼ିଶାରେ ଦେଖୁଛି। ହଁ, ମୁଁ 10-15 ବର୍ଷ ତଳେ ଦେଖିଥିଲି, ଛୋଟଟେ ହେଇଥିଲା, ଏବେ ଏତେ ବଡ ହେଇଗଲାଣି, ସିଏ କେମିତି ଇଏ? ତ ଆପଣ ତାର ରୂପକୁ ଛାଡିବାକୁ ପଡିବ, ତାର ଉପାଧିକୁ ଛାଡିବାକୁ ପଡିବ, କିନ୍ତୁ ଯୋଉ ବ୍ୟକ୍ତିଟା ସମାନ କି ନାଇଁ କି ଆଜ୍ଞା? ହଁ, ସେ କଥା ଏଠି କୁହାଯାଇଛି। ଯଦି ଏଇ ଆକୁ ହେଲା ଭାଗ ତ୍ୟାଗ ଲକ୍ଷଣ, ଗୋଟେ ଭାଗ ରଖିବେ ଆଉ ଗୋଟେ ଭାଗ ଛାଡିବେ। ସେଇଭଳି ତତ୍ତ୍ୱମସ୍ୟାଦି ବାକ୍ୟେଷୁ ଯୋଉ ଲକ୍ଷଣ ବୃତ୍ତି, ତାକୁ କୁହାଗଲା ଭାଗ ଲକ୍ଷଣ ବୃତ୍ତି ବା ଭାଗ ତ୍ୟାଗ ଲକ୍ଷଣ ବୃତ୍ତି। ମାନେ ତତ୍ତ୍ୱମସୀ ମହାବାକ୍ୟରେ ମଧ୍ୟ ଆପଣଙ୍କୁ ଭାଗ ତ୍ୟାଗ ଲକ୍ଷଣ ବା ଜହତା ଜହତ ଲକ୍ଷଣ ନେବାକୁ ପଡିବ। ଆପଣ ପଚାରି, ସ୍ୱାମୀଜୀ, କାହିଁକି ଜହତ ଲକ୍ଷଣ ନେଲେ ଅସୁବିଧା କଣ? ଜହତ ଲକ୍ଷଣ ଅଲରେଡି ଆମେ ଦେଖିଛେ। ଗଙ୍ଗାୟାମ ଘୋଷଃ, ଗଙ୍ଗାରେ ଗ୍ରାମ, ଗାଁ। ଜହତ ଲକ୍ଷଣ ଯଦି ନେବା ଅସୁବିଧା କଣ? ଏହି ସେଣ୍ଟେନ୍ସରେ, ତତ୍ତ୍ୱମସୀ ମହାବାକ୍ୟରେ କାହିଁକି ଭାଗ ତ୍ୟାଗ ନେବାକୁ କହୁଛ? ଗୋଟେ ହେଲା। ବାଚ୍ୟାର୍ଥ ସମ୍ଭବ ନାହିଁ, ଲକ୍ଷ୍ୟାର୍ଥ ନିଆଯାଉଛି। ଏବଂ ଏଇ ଲକ୍ଷଣା ବୃତ୍ତିରେ ମଧ୍ୟ ତିନି ପ୍ରକାରର ଅଛି: ଜହତ ଲକ୍ଷଣ, ଅଜହତ ଲକ୍ଷଣ, ଜହତା ଜହତ ଲକ୍ଷଣ। ତ ପ୍ରଶ୍ନ ହେଲା ଯେ କାହିଁକି ଏଇଠି ଜହତା ଜହତ ହିଁ ନେଉଛ, ଭାଗ ତ୍ୟାଗ ହିଁ ନେଉଛ, ଆର ଦିଟା ନେଲେ ଅସୁବିଧା କୋଉଠି? ଦେଖନ୍ତୁ, ଇଏ ବେଦାନ୍ତ, ବୁଦ୍ଧି ଖଟେଇବାକୁ ପଡିବ, ମୁଣ୍ଡ ଲଗେଇବାକୁ ପଡିବ, ତେବେ ଯାଇକିରି ଏ ବ୍ରହ୍ମ ଜ୍ଞାନ ହବ। ଖାଲି ମୁଁ ବ୍ରହ୍ମ, ମୁଁ ବ୍ରହ୍ମ କହିଦେଲେ କିଛି ଡାଉଟ କ୍ଲିୟର ହବନି, ଅଜ୍ଞାନ ଦୂର ହବନି। ଇଏ ପ୍ରୋସେସ। ତତ୍ତ୍ୱମସି ମହାବାକ୍ୟ ବିଚାର ଦ୍ୱାରା ହିଁ ଆପଣ ବ୍ରହ୍ମ ଜ୍ଞାନ ପାଇବେ। ଆପଣ କଷ୍ଟ ବୋଲି କହିଲେ ହବନି। ଓକେ, ଜହତ ଲକ୍ଷଣ କାହିଁକି ଆପ୍ଲିକେବଲ ନାହିଁ? ଜହତ ଲକ୍ଷଣରେ ଆପଣ ସେଇ ସେଣ୍ଟେନ୍ସଟାକୁ ତ୍ୟାଗ କରିବାକୁ ପଡୁଛି। ଗଙ୍ଗାରେ ଗାଁ, ଗଙ୍ଗାରେ ନେଲେ ହବନି, ଗଙ୍ଗା ଛାଡ଼ି ଦେବାକୁ ପଡିବ। ସେ କଣ ନେଉଛି? ରିଲେଟେଡ ଶବ୍ଦ, ଗଙ୍ଗା କୂଳରେ। ବୁଝିଲେ? ଏଇଠି ଯଦି ଆପଣ ତ୍ୟାଗ କରିଦେବେ ସେଣ୍ଟେନ୍ସକୁ, କଣ ତ୍ୟାଗ କରିଦେବେ? ତତ୍ତ୍ୱମସି, ଆଉ ତତ୍ ମାନେ ଚୈତନ୍ୟ, ଏଠି ଜୀବ ବି ଚୈତନ୍ୟ କୁହାଯାଇଛି, ଅଲରେଡି ଦେଖିଛେ। ତ ଚୈତନ୍ୟକୁ ହିଁ ତ୍ୟାଗ କରିଦିଅ, ଜଡ ହେଇଯିବ ଆଜ୍ଞା। ଜୀବ ବି ଜଡ, ଈଶ୍ୱର ବି ଜଡ, ହବନି। ଓକେ, ଅଜହତ ଲକ୍ଷଣ ନେଲେ କଣ ଅସୁବିଧା? ଅଜହତ ମାନେ କଣ? ତ୍ୟାଗ କରିବାନି, କିଛି ଆଡ କରିବା। ଜୀବକୁ ଜୀବ ରୂପରେ ରଖ, ଈଶ୍ୱରକୁ ଈଶ୍ୱର ରୂପରେ ରଖ, ଆଡ ପରେ କରିବା। ଏମିତି ଯେମିତି ସେମିତି ରଖ ସେଇ ସେଣ୍ଟେନ୍ସ, କିଛି ତ୍ୟାଗ କରିବା ଦରକାର ନାହିଁ। ଅଜହତ ପ୍ରୋବ୍ଲେମ ହେଇଯିବ, ଯୋଉ ପ୍ରୋବ୍ଲେମ ଅଲରେଡି ଆମେ ଦେଖିଛେ, ବିରୋଧ। ଜୀବ ସଂସାରୀ, ଈଶ୍ୱର ଅସଂସାରୀ, ଜୀବ ଦ୍ୱିତୀୟ, ଈଶ୍ୱର ପୂର୍ଣ୍ଣ, ଇଏ କେମିତି ହବ ଆଜ୍ଞା? ତ ଈଶ୍ୱର ବି କଣ ହେଇଯିବେ? ଦ୍ୱୈତ ହେଇଯିବେ, ଦେନ୍ ଲିମିଟେଡ ହେଇଯିବେ, ଦେନ୍ ବିନାଶଶୀଳ ହେଇଯିବେ। ଓକେ ସ୍ୱାମୀଜୀ, ବୁଝିଲୁ, ଆଗକୁ ବଢନ୍ତୁ। ତ କଣ କହୁଛନ୍ତି? ତତ୍ତ୍ୱମସି ମହାବାକ୍ୟ ଦ୍ୱାରେ ଜହତା ଜହତ ଲକ୍ଷଣ ଦ୍ୱାରା ଜୀବ ଈଶ୍ୱରକୁ ଏକ ବୋଲି ଜାଣିଲେ ହବ କଣ? ନେକ୍ସଟ ଶ୍ଲୋକ। ଏତିକି କନକ୍ଲୁଜନ, ଆଉ କିଛି ନାହିଁ, ଏଠି ସରିଲା। ଏବେ ରିଜଲ୍ଟ କହୁଛନ୍ତି, 49 ନମ୍ବର ଶ୍ଲୋକ। ଅହಂ ବ୍ରହ୍ମେତି ବାକ୍ୟାର୍ଥ ବୋଧୋ ୟାବଦୃଢ଼ୀ ଭବେତ୍ ସମାଧି ସହିତସ୍ତାବତ୍ ଅଭ୍ୟସେତ୍ ଶ୍ରବଣାଦିକମ୍। ଏଠୁ ସହଜ, ଏଠୁ ଆଉ କଷ୍ଟ ନାହିଁ। ଓକେ, ଆଉ ଥରେ ପଢନ୍ତୁ। ଅହಂ ବ୍ରହ୍ମେତି ବାକ୍ୟାର୍ଥ ବୋଧୋ ୟାବଦୃଢ଼ୀ ଭବେତ୍ ସମାଧି ସହିତ ତାବତ୍ ଅଭ୍ୟସେତ୍ ଶ୍ରବଣାଦିକମ୍। ଅହಂ ବ୍ରହ୍ମ ଇତି ସ୍ୱସ୍ୟ ବାକ୍ୟାର୍ଥ ବୋଧଃ यावत् ଦୃଢ଼ୀ ଭବେତ୍ ତାବତ୍ ସମାଧି ସହିତଃ ଶ୍ରବଣାଦିକମ୍ ଅଭ୍ୟସେତ୍। ଯେଉଁ ପର୍ଯ୍ୟନ୍ତ ଏହି ଜ୍ଞାନ ଦୃଢ଼ ନ ହେଇଛି, ସେହି ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ଶଙ୍କରାଚାର୍ଯ୍ୟ କହୁଛନ୍ତି, କଣ ଅଭ୍ୟାସ କରନ୍ତୁ? ଶ୍ରବଣାଦିକମ୍ ଅଭ୍ୟସେତ୍। ଶ୍ରବଣ ଆଦି ମାନେ ଶ୍ରବଣ, ମନନ, ନିଦିଧ୍ୟାସନ। କିପରି ଶ୍ରବଣ ମନନ କରିବେ ନା ସମାଧି ସହିତ। ସମାଧି କଣ ଆଜ୍ଞା? ଅଲରେଡି ଆମେ ଦେଖିଛେ ସମାଧି ଷଟକ ସମ୍ପତ୍ତି: ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ବିବେକ, ବୈରାଗ୍ୟ, ମାନେ ସାଧନ ଚତୁଷ୍ଟୟ ସହିତ। ମାନେ ଖାଲି ଶୁଣିଲେ କିଛି ହବନି। ମାନେ ଆକୁ ହେଲା preparing the mind, with preparation of the mind। ମାନେ ମନକୁ ଶୁଦ୍ଧ କରିବାକୁ ପଡିବ, ମନକୁ ପୁରା ବୈରାଗ୍ୟ ଯୁକ୍ତ କରିବାକୁ ପଡିବ। ତେବେ ଯାଇକି ଯଦି ଆମେ ଶୁଣିବା, ହଁ। ଏବଂ ଏଇ ଶ୍ରବଣ କୋଉ ପର୍ଯ୍ୟନ୍ତ କରିବା, କେବେ ପର୍ଯ୍ୟନ୍ତ କରିବା? ସ୍ୱାମୀଜୀ କରୋନାଠୁ ଆରମ୍ଭ କଲେଣି, 5 ବର୍ଷ ହେଇଗଲାଣି, ଆହୁରି କେତେ ପଢେଇବେ? ଏଥର ବନ୍ଦ କରିଦିଅନ୍ତୁ, କ୍ଲାସ ସରିଲାଣି। କଣ ସେ କଥା କହୁଛନ୍ତି? ଜାଣିଛନ୍ତି, ଉପନିଷଦରେ କୁହାଯାଇଛି, ପୌନଃ ପୁଣ୍ୟେନ ଶ୍ରବଣମ କୁର୍ୟାତ। ପୌନ ପୌନ, ପୌନ ପୌନ ମାନେ ଏଗେନ୍ ଆଣ୍ଡ ଏଗେନ୍। କୋଉ ପର୍ଯ୍ୟନ୍ତ? ଦେଖନ୍ତୁ, ଲେଖା ହେଇଛି, ଯୋଉ ପର୍ଯ୍ୟନ୍ତ ଅହಂ ବ୍ରହ୍ମ ଇତି ବାକ୍ୟ ବୋଧ। ବୋଧ ମାନେ ଜ୍ଞାନ, ଅନୁଭବ, ଅପରୋକ୍ଷ ଅନୁଭୂତି। ଦୃଢ଼ୀ ଭବେତ୍। ଦୃଢ଼ ମାନେ ଯୋଉ ଜ୍ଞାନ ପକ୍କା, ମାନେ ସେ ଜ୍ଞାନ ଆଉ ନଷ୍ଟ ହେବାର ଚାନ୍ସ ନାହିଁ, ଭୁଲିବାର ଚାନ୍ସ ନାହିଁ। ବା ଦୃଢ଼ ଜ୍ଞାନ ମାନେ ଯୋଉ ଜ୍ଞାନରେ ଡାଉଟ ନାହିଁ। ଓକେ, କ୍ଲାସ ଶୁଣିଲା ବେଳେ ଆପଣ କ୍ଲିୟର ହେଇଗଲେ, ଅହମ ବ୍ରହ୍ମ। ଓକେ ସ୍ୱାମୀଜୀ, ମୁଁ ବୁଝିଲି ମୁଁ ବ୍ରହ୍ମ। ପୁଣି ଆଉଥରେ କିଛି ଦିନ ପରେ, ମୁଁ କେମିତି ବ୍ରହ୍ମ ବା, ବେକାରିଆ କଥା ଯାକ, ମୁଁ ଜୀବନ, ମୁଁ ମନୁଷ୍ୟ ନା ମୁଁ ବ୍ରହ୍ମ, ପୁରା ଫାଲତୁରେ ଲେଖା ହେଇଛି। ଡାଉଟ ଯଦି ହେଇଗଲା ବା ବିପରୀତ ଜ୍ଞାନ, ଉଲ୍ଟା ଜ୍ଞାନ, ଭୁଲ ଜ୍ଞାନ ପୁଣି ଯଦି ଆଉଥରେ ଆସିବ, ମାନେ ପୂର୍ବରୁ ଯେମିତି ଆମେ ଭାବୁଥିଲେ ମୁଁ ମନୁଷ୍ୟ, ମୁଁ ଶରୀର, ଇଏ ପୁଣି ଆଉଥରେ ହେବାକୁ ହବନି। ଏଇ ଜ୍ଞାନ ଯୋଉ ପର୍ଯ୍ୟନ୍ତ ପକ୍କା ନ ହେଇଛି, ଆପଣଙ୍କୁ କଣ କରିବେ ନା ଶ୍ରବଣ करते रहो। ଖାଲି ଶ୍ରବଣ ନାହିଁ, ଅନ୍ୟ ସାଧନା ବି କୁହାଯାଇଛି। ମନକୁ କଣ୍ଟ୍ରୋଲ କରିବା, ସହନ କରିବା, ବୈରାଗ୍ୟ କରିବା। ଓକେ, ମନରେ ବି ଜାଗ୍ରତ ନେବାକୁ ପଡିବ। ମନ ଆଉ ଗୋଟେ ହେଲା ବ୍ରହ୍ମ। ଆପଣ ଏଇ କ୍ଲାସରେ ମନ ବିଷୟରେ କିଛି ନାହିଁ, ବ୍ରହ୍ମ ବିଷୟରେ ହିଁ କୁହାହଉଛି, ବ୍ରହ୍ମ ଜ୍ଞାନ। କିନ୍ତୁ ଆପଣ ଦୈନନ୍ଦିନ ଡେ ଟୁ ଡେ ଲାଇଫରେ ମନକୁ କିପରି ସଂଯତ କରିବେ, ମନକୁ କିପରି ସାଧନା କରିବେ, ସିଏ ଆପଣ ଅଭ୍ୟାସ କରିବାକୁ ପଡିବ। ପୂଜା, ଜପ, କର୍ମଯୋଗ, ସେବା। ନେକ୍ସଟ ଶ୍ଲୋକ ପଢନ୍ତୁ, 50। ଶ୍ରୁତ୍ୟାଚାର୍ୟ ପ୍ରସାଦେନ ଦୃଢ଼ବୋଧୋ ଯଦା ଭବେତ୍ ନିରସ୍ତାଶେଷ ସଂସାର ନିଦାନ ପୁରୁଷସ୍ତଦା। ଆଉଥରେ, ଶ୍ରୁତ୍ୟାଚାର୍ୟ ପ୍ରସାଦେନ ଦୃଢ଼ବୋଧୋ ଯଦା ଭବେତ୍ ନିରସ୍ତାଶେଷ ସଂସାର ନିଦାନ ପୁରୁଷସ୍ତଦା। ଦେଖ, ପୂର୍ବ ଶ୍ଲୋକରେ କୁହାଗଲା ଅହಂ ବ୍ରହ୍ମାସ୍ମି ଜ୍ଞାନ ଦୃଢ଼ୀ ଭବେତ୍ ଯଦା, ଯେତେବେଳେ। ତ କେତେବେଳେ ମୋର ଅହಂ ବ୍ରହ୍ମାସ୍ମି ଜ୍ଞାନ ଦୃଢ ହବ? ନାଇଁ, ଲେଖା ହେଇଛି ଦେଖନ୍ତୁ, ଶ୍ରୁତ୍ୟା ଆଚାର୍ଯ୍ୟ ପ୍ରସାଦେନ ବୋଧ ଯଦା ଦୃଢ଼ୀ ଭବେତ୍, ଦୃଢ ଭବେତ୍ ମାନେ ଗୁରୁ ଏବଂ ଶାସ୍ତ୍ର। ଏଠି ଶାସ୍ତ୍ର ମାନେ ବେଦାନ୍ତ ଶାସ୍ତ୍ର ର ପ୍ରସାଦ। ପ୍ରସାଦ ମାନେ ବ୍ଲେସିଂସ୍। କେମିତି ଆଜ୍ଞା, ଗୁରୁ ବ୍ଲେସ୍ କରିଦିଅ, ହାତ ହାତ ପକେଇ ଦିଅ? ନାଇଁ, ଏଠି ପ୍ରସାଦ ମାନେ ବ୍ଲେସିଂସ୍, ମାନେ ଟିଚିଂ। କାହିଁକି ସ୍ୱାମୀଜୀ, ଟିଚିଂ ପାଇଁ, ଉପଦେଶ ପାଇଁ ଆମେ ଗୁରୁଙ୍କ ପାଖକୁ ଯିବୁ? ଖାଲି ଗ୍ରନ୍ଥ ଆମେ ବହି ପଢିଦେଲେ ହବନି। ଉପନିଷଦ ବହୁତ ମାର୍କେଟରେ ମିଳୁଛି, ମୋବାଇଲରେ ବି, ଇଣ୍ଟରନେଟରେ ଅଛି। ଗୁରୁ କଣ ଦରକାର? ଯଦି ଆପଣ ବୁଦ୍ଧିମାନ, ଚାଲାକ, ଇଣ୍ଟେଲିଜେଣ୍ଟ, ଥରେ ଯଦି ଭୁଲ ଜ୍ଞାନ ହେଇଗଲା, ଆପଣ ମାନିବେନି ଆଜ୍ଞା ଠିକଟାକୁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପଣ୍ଡିତ ଅପି ସ୍ୱାତନ୍ତ୍ରେଣ ବ୍ରହ୍ମବିଦ୍ ଅନ୍ୱେଷେଣ ନ କୁର୍ୟାତ୍। ଆପଣ ସଂସ୍କୃତ ପଢିପାରନ୍ତି, ଆପଣ ସଂସ୍କୃତ ପଣ୍ଡିତ ହେଇଥାଇ ପାରନ୍ତି, ଆପଣ ଅନ୍ୟ ଫିଲ୍ଡରେ, ଅନ୍ୟ ଜ୍ଞାନରେ ମାଷ୍ଟରୀ କରିଛନ୍ତି, ଆପଣ ଜଣେ ସାଇଣ୍ଟିଷ୍ଟ, ଆପଣ ଜଣେ ଇଞ୍ଜିନିୟର, ଆପଣ ଜଣେ ଡକ୍ଟର, କିନ୍ତୁ ବ୍ରହ୍ମ ବିଦ୍ୟା ନିଜେ ନିଜେ ଏନାଲାଇଜ କରନ୍ତୁନି, ଜଣେ ମାଷ୍ଟର ପାଖକୁ ଯାଆନ୍ତୁ। ଆପଣ ଯେମିତି ଆପଣଙ୍କ ଫିଲ୍ଡରେ ମାଷ୍ଟର, ଟିଚର, ଏ ବ୍ରହ୍ମ ବିଦ୍ୟାରେ ବି ଜଣେ କିଏ ଟିଚର ଅଛନ୍ତି, ଯିଏ ନିଜେ ତାଙ୍କ ଗୁରୁଙ୍କଠୁ ପଢିଛନ୍ତି, ଯାହାର ସବଜେକ୍ଟ ମ୍ୟାଟରରେ କ୍ଲାରିଟି ଅଛି। ଆପଣ ତାଙ୍କ ପାଖକୁ ପଢିବାକୁ ପଡିବ। ନାଇଁ ନା, ଆମେ ନିଜେ ବହି ଖୋଲିକି ପଢିଦେବୁ। ଥରେ ଯଦି ଆପଣଙ୍କ ଭିତରେ ଭୁଲ ଜ୍ଞାନ ପଶିଗଲା, ଜୀବନ ସାରା ଆପଣ ଠିକଟା ଗ୍ରହଣ କରିବେ ନାହିଁ। ଇଏ ହଉଛି ବଡ ପ୍ରୋବ୍ଲେମ। ଗୁରୁ ଏବଂ ଶାସ୍ତ୍ର, ସେଠି ଶଙ୍କରାଚାର୍ଯ୍ୟ ବାରମ୍ବାର ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି ଆଜ୍ଞା, ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଇତି ଶ୍ରଦ୍ଧା। ଗୁରୁ ଏବଂ ଶାସ୍ତ୍ର ଦିଟା ଲାଗି ଲାଗି ଯିବାକୁ ପଡିବ। ଖାଲି ଶାସ୍ତ୍ର not, ଖାଲି ଗୁରୁ ନୋ। ଗୁରୁ ଯଦି ନିଜ ମନରୁ କହୁଛନ୍ତି, ସେ ଗୁରୁଙ୍କୁ ବି ଆକ୍ସେପ୍ଟ କରନ୍ତୁନି। ଗୁରୁ ହାତରେ ଶାସ୍ତ୍ର ଧରିକି ପଢିବାକୁ ପଡିବ। ସେ ଗୀତା ହଉ, ସେ ଉପନିଷଦ ହଉ, ସେ ବ୍ରହ୍ମସୂତ୍ର ହଉ କି କୌଣସି ପ୍ରକରଣ ଗ୍ରନ୍ଥ ହଉ, ଗୋଟେ ଶାସ୍ତ୍ର ରହିବାକୁ ପଡିବ। ଗୁରୁଙ୍କ ମନକୁ ଯାହା ଆସିଲା ଯଦି ସେ ତାହା କହିଦଉଛନ୍ତି,। ସେ ଗୁରୁଙ୍କଠୁ କେବେ ପଢିବେନି। ତ ଗୁରୁ ଆଚାର୍ଯ୍ୟ ଶ୍ରୁତ୍ୟା ପ୍ରସାଦେନ ମାନେ ଯେତେବେଳେ ଆପଣ ଶୁଣିବେ ଏବଂ ଖାଲି ଶୁଣିଲେ ସଫିସିଏଣ୍ଟ ନାହିଁ, ସେ ଶୁଣିବା ଆପଣଙ୍କର ଅନୁଭବ ପର୍ଯ୍ୟନ୍ତ ଯିବାକୁ ପଡିବ। ନହେଲେ ଖାଲି ଶୁଣିଲେ ଖାଲି ଶବ୍ଦ ମାତ୍ର। କାଲି କଣ କହିବେ? ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ। ହଁ, ମୁଁ ଜାଣିଦେଲି, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ଏମିତି ହବନି। ହଁ, ତ ଯେତେବେଳେ ପକ୍କା ଜ୍ଞାନ ହବ, ଅନୁଭବ ଜ୍ଞାନ ହବ, ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝୁଥିଲେ, ମୁଁ ମାନୁଥିଲି ମୁଁ ମନୁଷ୍ୟ ବୋଲି, ଏବେ ସେମିତି ମାନିବାକୁ ପଡିବ, ବୁଝିବାକୁ ପଡିବ ମୁଁ ବ୍ରହ୍ମ। କଣ ହବ ଆଜ୍ଞା? ସେତେବେଳେ ନିରସ୍ତ ଅଶେଷ ସଂସାର ନିଦାନ ପୁରୁଷ। ଏହି ବ୍ୟକ୍ତି ସଂସାର ନିଦାନ ନିରସ୍ତ। ସଂସାର ତାର ନିଦାନ ମାନେ ତାର କାରଣ। ସଂସାର ଏବଂ ତାର କାରଣ ଅଶେଷ, ଟୋଟାଲି ନିରସ୍ତ। ନିରସ୍ତ ମାନେ ଡେଷ୍ଟ୍ରଏଡ, ଗନ୍, ଗୟା। ସଂସାର ବି ନଷ୍ଟ ହେଲା ଏବଂ ତାର ଯୋଉ କାରଣ। କାରଣ କଣ ସଂସାରର? ଅଜ୍ଞାନ। ଆଉ ଅଶେଷ ମାନେ କମ୍ପ୍ଲିଟଲି, ଭଲ ଭାବରେ ମୂଳରୁ ଅଜ୍ଞାନ ବି ନଷ୍ଟ ହେଲା ଆଉ ତାର ଯୋଉ ଇଫେକ୍ଟ, ଅଜ୍ଞାନରୁ ଯୋଉ ଜାତ ସଂସାର, ସିଏ ବି ପଳେଇଗଲା। ଓକେ, ତାପରେ କଣ ହବ? ସେଇଭଳିଆ ବ୍ୟକ୍ତି ଇମିଡିଏଟଲି ମୋକ୍ଷ ପାଇବ, ମୁକ୍ତ ହବ। ଯେଉଁ ମୁହୂର୍ତ୍ତରେ ଅଜ୍ଞାନ ନଷ୍ଟ ହେଲା, ସେଇ ମୁହୂର୍ତ୍ତରେ ତାକୁ କୁହାଯିବ ଜୀବନ ମୁକ୍ତ। ନେକ୍ସଟ ଶ୍ଲୋକ। ବିଶୀର୍ଣ୍ଣ କାର୍ଯ୍ୟକରଣୋ ଭୂତ ସୂକ୍ଷ୍ମୈରନାବୃତଃ ବିମୁକ୍ତ କର୍ମ ନିଗଡ ସଦ୍ୟ ଏବ ବିମୁଚ୍ୟତେ। Again, ବିଶୀର୍ଣ୍ଣ କାର୍ଯ୍ୟକରଣୋ ଭୂତ ସୂକ୍ଷ୍ମୈ ଅନାବୃତଃ ବିମୁକ୍ତ କର୍ମ ନିଗଡ ସଦ୍ୟ ଏବ ବିମୁଚ୍ୟତେ। ହଁ, ଏହି ଭଳିଆ ବ୍ୟକ୍ତି କିଏ? ଯାହାର ଅଜ୍ଞାନ ଏବଂ ଯାହାର ସଂସାର ନଷ୍ଟ ହେଇଛି। ସଦ୍ୟ ଏବ ବିମୁଚ୍ୟତେ। ସଦ୍ୟ ମାନେ ଇମିଡିଏଟଲି, ନୋ ଟାଇମ। ଅପେକ୍ଷା କରିବାକୁ ପଡିବନି, ମରିଲା ପରେ ମୋକ୍ଷ ପାଇବି, ନାଇଁ, ବର୍ତ୍ତମାନ ଇମିଡିଏଟଲି। କିଏ ସିଏ? ବିଶୀର୍ଣ୍ଣ କାର୍ଯ୍ୟକରଣ। ବିଶୀର୍ଣ୍ଣ ମାନେ ଶିଥିଳ। କଣ? କାର୍ଯ୍ୟ ମାନେ ଶରୀର, କରଣ ମାନେ ଇନ୍ଦ୍ରିୟ। ଯାର ଶରୀର ଇନ୍ଦ୍ରିୟ ଶିଥିଳ ହେଇଗଲାଣି। ଶିଥିଳ ମାନେ କଣ ଆଜ୍ଞା? ଶିଥିଳ ମାନେ ଯୋଉ ଆସକ୍ତି ଆମର ଥିଲା ଏମାନଙ୍କ ସହିତ, ସେ ଢିଲା ହେଇଗଲାଣି, ଷ୍ଟ୍ରଙ୍ଗ ଆଇଡେଣ୍ଟିଫିକେସନ ନାହିଁ। ତାପରେ ଭୂତ ସୂକ୍ଷ୍ମୈ ଅନାବୃତ। ଦେଖନ୍ତୁ, ସୂକ୍ଷ୍ମ ଭୂତ ରୁ ସେ ଅନାବୃତ। ଅନାବୃତ ମାନେ ଫ୍ରି। ସ୍ଥୂଳ ଭୂତରୁ ନାହିଁ, ହେଇନି। ସ୍ଥୂଳ ଭୂତ ମାନେ ବୁଝୁଛନ୍ତି? ସ୍ଥୂଳ ପଞ୍ଚମହାଭୂତ। ଜଣେ କେତେବେଳେ ସ୍ଥୂଳ ଭୂତରୁ ଫ୍ରି ହବ? ଡେଥ୍ ହେଲେ, ବୁଝୁଛନ୍ତି? ମୃତ୍ୟୁ ହେଲେ ହିଁ ଏ ଯୋଉ ସ୍ଥୂଳ ମହାଭୂତ, ଏ ଯୋଉ ଶରୀରଟା ତିଆରି, ଏଣ୍ଡ ହବ, ମୁକ୍ତ ହବ ଜଣେ ବ୍ୟକ୍ତି। ମୋର ଜ୍ଞାନ ହେଇଗଲା ପରେ ମଧ୍ୟ ସ୍ଥୂଳ ଭୂତରୁ ମୁଁ ମୁକ୍ତ ନାହିଁ। କିନ୍ତୁ ଲେଖା ହେଇଛି ସୂକ୍ଷ୍ମ ଭୂତରୁ ମୁକ୍ତ। ସୂକ୍ଷ୍ମ ଭୂତରୁ ମୁକ୍ତ ଜଣେ କେତେବେଳେ ହବ? ଦେଖନ୍ତୁ, ଜଣଙ୍କର ଡେଥ୍ ହେଇଗଲେ ସିଏ ସ୍ଥୂଳ ପଞ୍ଚମହାଭୂତରୁ ଫ୍ରି ହେଇଗଲା। ତାର ସ୍ଥୂଳ ଭୂତ ଆଉ ନାହିଁ, ମାନେ ସ୍ଥୂଳ ଶରୀର ନାହିଁ। କିନ୍ତୁ ସୂକ୍ଷ୍ମ ଶରୀର ଅଛି କି ନାହିଁ? ସୂକ୍ଷ୍ମ ମହାଭୂତ ଅଛି କି ନାହିଁ? ଅଛି ଆଜ୍ଞା। ଏ ସୂକ୍ଷ୍ମ ଶରୀର କୋଉ ପର୍ଯ୍ୟନ୍ତ ରହିବ? କେବେ ପର୍ଯ୍ୟନ୍ତ ରହିବ? ଯେବେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହେଇଛି। ଆତ୍ମଜ୍ଞାନ ନ ହେବା ପର୍ଯ୍ୟନ୍ତ ଏ ସୂକ୍ଷ୍ମ ଶରୀର ଘୁରି ବୁଲୁଥିବ, ଆଉ ଗୋଟେ ଶରୀରରୁ ଆଉ ଗୋଟେ ଶରୀରରୁ ଆଉ ଗୋଟେ ଶରୀରରୁ। ଓକେ, ତ ଏହି ବ୍ୟକ୍ତିର ଜ୍ଞାନ ହେଇଯାଇଛି, ସେଥିପାଇଁ ତାର ସୂକ୍ଷ୍ମ ଭୂତ ନାହିଁ ଆଉ। ବିମୁକ୍ତ କର୍ମ ନିଗଡ। ନିଗଡ ମାନେ ଚେନ୍, ଚେନ୍, ହଁ, ଚେନ୍, ଶିକୁଳି, ଶିକୁଳି। କର୍ମ ନିଗଡ, ଯୋଉ କର୍ମ ବନ୍ଧନ ରୁ ମୁକ୍ତ। କୋଉ କୋଉ କର୍ମ ବନ୍ଧନ? କର୍ମ ମାନେ କର୍ମ ଫଳ, ସଞ୍ଚିତ କର୍ମ, ଆଗାମୀ କର୍ମ, ପ୍ରାରବ୍ଧ କର୍ମ, ବୁଝିପାରିଲେ? ମାନେ ଯେହେତୁ କର୍ମ ବନ୍ଧନ ନାହିଁ, ଲେଖାଗଲା ସେ ପୁଣି ଆଉ ଥରେ ଜନ୍ମ ହେବ ନାହିଁ, ତା ପାଇଁ ଜନ୍ମ ନାହିଁ, ପୁନର୍ଜନ୍ମ ନାହିଁ। କାହିଁକି ନା କର୍ମ ନାହିଁ। ଯଦି କର୍ମ ଥାଆନ୍ତା, ସେ ପୁନର୍ଜନ୍ମ ହେଇଥାନ୍ତା। ଓକେ ସ୍ୱାମୀଜୀ, ଆଗାମୀ କର୍ମ, ସଞ୍ଚିତ କର୍ମ ସିନା ନଷ୍ଟ ହେଇଗଲା, ପ୍ରାରବ୍ଧ କର୍ମ ଅଛି ନା? ପ୍ରାରବ୍ଧ କର୍ମ ସରିନି। ହଁ, ତାପର ଶ୍ଲୋକରେ ଲେଖା ହେଇଛି, 52, 53। ପ୍ରାରବ୍ଧ କର୍ମ ବେଗେନ ଜୀବନ ମୁକ୍ତୋ ଯଦା ଭବେତ୍ କିଞ୍ଚିତ କାଲମନାରବ୍ଧ କର୍ମ ବନ୍ଧସ୍ୟ ସଂକ୍ଷୟେ ନିରସ୍ତାତିଶୟାନନ୍ଦಂ ବୈଷ୍ଣବಂ ପରମं ପଦಂ ପୁନରାବୃତ୍ତିରହିତಂ କୈବଲ୍ୟಂ ପ୍ରତିପଦ୍ୟତେ। ଆଉଥରେ, ପ୍ରାରବ୍ଧ କର୍ମ ବେଗେନ ଜୀବନ ମୁକ୍ତୋ ଯଦା ଭବେତ୍ କିଞ୍ଚିତ କାଲମନାରବ୍ଧ କର୍ମ ବନ୍ଧସ୍ୟ ସଂକ୍ଷୟେ ନିରସ୍ତାତିଶୟାନନ୍ଦಂ ବୈଷ୍ଣବಂ ପରମं ପଦಂ ପୁନରାବୃତ୍ତିରହିତಂ କୈବଲ୍ୟಂ ପ୍ରତିପଦ୍ୟତେ। ଏହି ବ୍ୟକ୍ତି କିଏ ନା ଯିଏ ଡାଇରେକ୍ଟ ଏକ୍ସପିରିଏନ୍ସ କରୁଛି ମୁଁ ବ୍ରହ୍ମ ବୋଲି। ପ୍ରାରବ୍ଧ କର୍ମ ବେଗେନ, ଫୋର୍ସ, ବେଗ ମାନେ ଫୋର୍ସ, ପାୱାର। ଯୋଉ ପ୍ରାରବ୍ଧ କର୍ମର ପାୱାର କିଏ ବି କାଟି ପାରିବନି। ସେଥିପାଇଁ କିଞ୍ଚିତ କାଲମ, କିଛି ସମୟ ପାଇଁ, ଯଦିଓ ସେ ମୋକ୍ଷ ହେଇଗଲାଣି, ଜୀବନ ମୁକ୍ତ, ଶରୀର ଅଛି। କାହିଁକି ଶରୀର ଅଛି ନା ପ୍ରାରବ୍ଧ କର୍ମ ଅଛି। ପ୍ରାରବ୍ଧ କର୍ମ କେମିତି ଯିବ ଆଜ୍ଞା? ଭୋଗେନ କ୍ଷୟତେ, ଭୋଗ ଦ୍ଵାରା ହିଁ। ସେଥିପାଇଁ ଆପଣ ଦେଖିଥିବେ, ଆତ୍ମଜ୍ଞାନୀ ମାନେ ମଧ୍ୟ ସେ ସୁଖ ହଉ କି ଦୁଃଖ ହଉ, ବ୍ୟାଡ ହଉ କି ଗୁଡ ହଉ, ଭୋଗ କରିବାକୁ ପଡୁଛି। ଅନାରବ୍ଧ କର୍ମ ବନ୍ଧସ୍ୟ ସଂକ୍ଷୟେ। କିନ୍ତୁ ଅନାରବ୍ଧ କର୍ମ, ଅନାରବ୍ଧ କର୍ମ ମାନେ କୋଉ କର୍ମ? ଆଗାମୀ କର୍ମ ଆଉ ସଞ୍ଚିତ କର୍ମ। ଆରବ୍ଧ କର୍ମ ମାନେ ପ୍ରାରବ୍ଧ କର୍ମ, ଯିଏ ଅଲରେଡି ଷ୍ଟାର୍ଟେଡ, ଆରମ୍ଭ ହେଇଗଲାଣି, ସେ କର୍ମ ଫଳ ଦେଇକିରି ହିଁ ରହିବ। ଯୋଉ କର୍ମ ଷ୍ଟାର୍ଟେଡ ହେଇନି, ଫଳ ହେଇନି ବା ସଞ୍ଚିତ ହେଇକିରି ଅଛି, ବାଲାନ୍ସ, ସେ ସବୁ ନଷ୍ଟ ହେଇଗଲାଣି। କେମିତି ନଷ୍ଟ ହେଇଗଲାଣି ଆଜ୍ଞା? ଜ୍ଞାନ ଦ୍ଵାରା। ଦେଖନ୍ତୁ, କର୍ମ ଯିଏ କରେ ସେ କର୍ମ ଫଳ ଭୋଗିବ। ତ ଯିଏ କର୍ମ କରି ସେ ଆଉ ନାହିଁ, ଅହଙ୍କାର ନାହିଁ, ଜୀବ ଭାବ ନାହିଁ, ସେ ବ୍ରହ୍ମ ହେଇଗଲାଣି। ବ୍ରହ୍ମ କର୍ମ କରେନି। ନାହମ କର୍ତ୍ତା, ମୁଁ କର୍ତ୍ତା ନାହିଁ କି ଭୋକ୍ତା ନାହିଁ। କିଏ? ବ୍ରହ୍ମ। ଓକେ, ତ ଏଇ କର୍ମ ଫଳ ଯେତେବେଳେ ଟୋଟାଲି ନଷ୍ଟ ହେଇଯାଏ, ନିରସ୍ତାତିଶୟାନନ୍ଦମ, କଣ ସେ ସ୍ଥିତି? ସେ ଜୀବନ ମୁକ୍ତି ସ୍ଥିତି କଣ ନା ଅତିଶୟ ଆନନ୍ଦ। ନିରସ୍ତ ଅତିଶୟ ଆନନ୍ଦ। ଅତିଶୟ ମାନେ ଯୋଉ ଆନନ୍ଦ ଯୋଉଠି ଇନକ୍ରିଜ ଆଉ ଡିକ୍ରିଜ, ଉତ୍ଥାନ ପତନ ନାହିଁ, ମାନେ ପରମାନନ୍ଦ, ଯୋଉଟା ଅଲରେଡି ଆମେ ଡିସ୍କସନ କରିଛେ। ପୁନରାବୃତ୍ତି ରହିତମ ମାନେ ପୁଣି ତାକୁ ଆଉ ଥରେ ଶରୀର ଧାରଣ କରିବାକୁ ପଡିବ ନାହିଁ। କାହିଁକି ନା କର୍ମ ନାହିଁ। ବୈଷ୍ଣବମ ପରମಂ ପଦମ ୟାତି। ଯୋଉ ପ୍ରାରବ୍ଧ କର୍ମ ଥିଲା, ସେତିକି ସରିଲା ପରେ ସେ ବୈଷ୍ଣବ ପଦକୁ ଯାଏ। ଏଠି ବୈଷ୍ଣବ ମାନେ ବୈକୁଣ୍ଠ ବିଷ୍ଣୁ ନାହିଁ କି କୃଷ୍ଣ ନାହିଁ। ଏଠି ବିଷ୍ଣୁ ମାନେ, ବୈଷ୍ଣବ ମାନେ ବ୍ୟାପକ। ଯୋଉ ବ୍ରହ୍ମ ସର୍ବବ୍ୟାପକ, ସେ ବ୍ରହ୍ମ ତତ୍ଵରେ ଏକ ହେଇଯାଏ। ତାକୁ କୁହାଗଲା କୈବଲ୍ୟମ ପ୍ରତିପଦ୍ୟତେ। କୈବଲ୍ୟ ମାନେ ବିଦେହ ମୁକ୍ତି। ବର୍ତ୍ତମାନ ଜୀବନ ମୁକ୍ତି ଥିଲା, ପ୍ରାରବ୍ଧ ସରିଲା ପରେ ସେ କୈବଲ୍ୟ ପ୍ରାପ୍ତି ହେଲା। ମାନେ ସବୁଦିନକ ପାଇଁ ସଂସାରରୁ ବାଏ ବାଏ, ପୁଣି ଆଉ ତାକୁ ଆସିବାକୁ ପଡିବନି, ଦେହ ଧାରଣ କରିବାକୁ ପଡିବନି। ସେ ବ୍ରହ୍ମ ଏବ ପ୍ରବିଲୀୟତେ, ସେ ବ୍ରହ୍ମରେ ହିଁ ଲୀନ ହେଇଯାଏ। ଓକେ, ଏହିପରି ରୂପରେ ଆମେ ବାକ୍ୟ ବୃତ୍ତିକୁ କମ୍ପ୍ଲିଟ କଲେ। ଆମେ ନେକ୍ସଟ କ୍ଲାସ, ନେକ୍ସଟ ମାନେ କାଲିକି ଆଉ ଗୋଟେ ଷ୍ଟାର୍ଟ ଆରମ୍ଭ କରିବା। ମୁଁ ଭାବୁଛି ତାର ଗ୍ରନ୍ଥର ନାଁ ହଉଛି ସନତ ସୁଜାତୀୟ। କଣ ସେଇଟା ମୁଁ ଆପଣଙ୍କୁ ବି ସବୁ ନୂଆ ନୂଆ ହିଁ ପଢା ହଉଛି। ମୁଁ ବି ପଢୁଛି, ଆପଣଙ୍କୁ ପଢଉଛି, କାହିଁକିନା ପୁରୁଣା ଗ୍ରନ୍ଥ ଅଲରେଡି ସାରି ସାରିଲେଣି। ତ ଯଦି ଆପଣଙ୍କୁ କିଛି ବୁଝା ପଡୁନି କି ବା ସର୍ଟକଟରେ ହେଇଯାଉଛି, କାମ ଚଳେଇ ଦିଅନ୍ତୁ। ଫାଷ୍ଟ ଟାଇମ ନା, ତ ମୁଁ ପଢିକିରି ଆପଣଙ୍କୁ ପଢେଇବାକୁ ପଡୁଛି। ତ ଦେଖାଯାଉ। ତ ଆସନ୍ତାକାଲି ଦେଖିବା ସନତ ସୁଜାତୀୟ ମହାଭାରତର ଗୋଟେ ଭାଗ। ଆଜି ଏତିକି ଥାଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।